ଜୟ ଶ୍ରୀରାମ। ମୁଁ କଟକ ଡିଷ୍ଟ୍ରିକ୍ଟର ଶ୍ରୀରାମ ସେନାର ପରିଚାଳକ ନାରାୟଣ କହୁଛି। ସୀମା ହାଇଦରକୁ ଦିନରାତି 24 ଘଣ୍ଟା ନ୍ୟୁଜରେ ଦେଖାଯାଉଛି ଟିଆରପି ପାଇଁ। କିନ୍ତୁ ମଣିପୁର 2 ମାସ ହେଲା ଜଳୁଛି, ହିନ୍ଦୁମାନଙ୍କୁ ତଡ଼ି ଦିଆଯାଉଛି। आप सोचिए ना, अपने ही स्टेट में, अपने ही घर में हम अपने जान के लिए भाग रहे हैं। हम रेफ्यूजीज हैं, हमारा घर नहीं है। आप सोचिए। ସେଠାରୁ ଦୁଇ ହିନ୍ଦୁ ନାରୀଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଉଛନ୍ତି। ମଣିପୁର ହିନ୍ଦୁମାନଙ୍କୁ ତଡ଼ିବାକୁ ଲାଗି ପଡ଼ିଥିଲେ ସେଠାକାର ହିନ୍ଦୁ ବିରୋଧୀ। କିନ୍ତୁ ଆଜି ମଣିପୁରରେ ମଧ୍ୟ ଦୁଇ ହିନ୍ଦୁ ନାରୀଙ୍କୁ ରେପ୍ କରି ରାସ୍ତାରେ ବୁଲାଗଲା। ଏବେ ବି ସମୟ ଅଛି, ଜାଗ ହିନ୍ଦୁ ଜାଗ। ନହେଲେ କାଶ୍ମୀରରେ ଯେମିତି ହିନ୍ଦୁମାନଙ୍କୁ ତଡ଼ି ଦିଆଯାଇଥିଲା, ଆଉ ଏବେ ମଣିପୁରରେ ମଧ୍ୟ ହିନ୍ଦୁମାନଙ୍କୁ ତଡ଼ି ଦିଆଯାଉଛି। ପରେ ଆପଣମାନଙ୍କ ପାଳି ପଡ଼ିପାରେ। ସମୟ ଥାଉ ଥାଉ ହୁଅ ସାବଧାନ। ହିନ୍ଦୁ ଭାରତକୁ ହିନ୍ଦୁ ରାଷ୍ଟ୍ର ପାଇଁ ସ୍ୱର ଉତ୍ତୋଳନ କର। ନହେଲେ ଆପଣମାନେ ତଡ଼ା ଖାଇବାକୁ ସଜାଗ ଥାଅ। ଆଉ ଗୋଟେ କଥା ଭାବ, ସାରା ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହିଁ। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଶ୍ରୀରାମ ସେନା, ଆରଏସଏସ ଶାଖା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ମୋଦି ଯୋଗୀଙ୍କ ସାଥ ଦିଅ।